এই শীত অধিবেশনে দুইটি সংকল্প পারিত হয়েছে তা পুনি মহানদী কু নেই দুইটি গৃহ কমিটি গঠন হয়েছে গোটিয়ে গৃহ কমিটি মহানদী গৃহ কমিটি নাঁরে যাহার অধ্যক্ষ বাচস্পতি থিবা বেলে অন্যপটে আউ গোটিয়ে গৃহ কমিটি যাহাকু মুখ্যমন্ত্রী অধ্যক্ষ রহিছন্তি কেবল প্রধানমন্ত্রীকু ট্রিব্যুনাল গঠন পাই এক চাপ প্রয়োগ করিবা পাই গঠন হয়েছে মুখ্যমন্ত্রীক অধ্যক্ষতারে এই গৃহ কমিটি ধান সংগ্রহ নেইকি সরকার খরিফ ঋতুরে ধান মন্ডি খোলিলে বি এবে বি চাষী অভাবী ধান বিক্রির শিকার হয়েছি এখন নেই বিরোধী দল শাসক দলকু ঘেরি যোগান মন্ত্রী সূর্যনারায়ণ পাত্র গৃহ ভিতরে বিবৃতি দেওয়া পূর্বর গৃহ বাহারে গণমাধ্যমে যেভাবে প্রকার বিবৃতি রাখিলে তাকে নিয়ে বিরোধী মধ্যে সরকার টার্গেট করি যোগান মন্ত্রীকর ক্ষমা ভিক্ষা মাগিলে গৃহ ভিতরে এসব ভিতরে 2017-18 আর্থিক বর্ষ পাই অতিরিক্ত ব্যয়মঞ্জুরি বিল 9828 কোটি টাকার পারিত হয়েছিল এই শীত অধিবেশনে তেরোটি কার্য দিবস আমার এটি এই যে সেশন নেছিল পাঁচটি সরকারি বিল গৃহীত হয়েছে অ্যাডজর্নমেন্ট বস মধ্যে আলোচনা হয়েছে এবং বহু সময় প্রশ্নোত্তর সময় অন্য বহু গুরুত্বপূর্ণ প্রশ্ন বিশেষ করে মহানদী জল বিবাদ সম্পর্কে সর্বসম্মত প্রস্তাব দুই থর আলোচনা হওয়া মৌসুম জরিয়ে গৃহ মধ্যে আজ মুছি মুখ্যমন্ত্রী ধন্যবাদ দিয়েছি বিরোধী দলক সে বিশ্বাস নেতৃত্বের সর্বদলীয় কমিটি মহানদী জল বিবাদ সম্পর্কের প্রধানমন্ত্রী সাক্ষাৎ করব এবং অতিশীঘ্র ট্রিব্যুনাল গঠন করা পদক্ষেপ নিয়ে প্রথম হি জনা পড়ুছিল কি বিধানসভা কু 30 তারিখ সুদ্ধা যে ক্যালেন্ডার দিয়া যাই সেটা চালিব না যেহেতু রাজ্য সরকার আপনার দেখি কি যে প্রকার হাউস কু পরিচালনা করা সে যে প্রকার উদ্যম করুলে সে তা ইচ্ছা নথিলা হাউস চালু বলি বনজাত দ্রব্যকু জিএসটি পরিসরভুক্ত করিবা পাই পূর্বর যে 2003 মশিয়ার যে বিক্রি কর আইন থিলা তাকু মধ্য এই শীত অধিবেশনে মধ্য উচ্ছেদ করা যাইছে এইভাবে অন্য দুইটি গুরুত্বপূর্ণ বিল যাহা মধ্য এই বিধানসভার শীত অধিবেশনে পারিত হয়েছে গুরুত্বপূর্ণ কথা হেউচি যে আইন শৃঙ্খলা পরিস্থিতি নেই সরকারকু ঘেরিথিলে বিরোধী সে সম্পর্কে বিরোধীঙ্কর প্রত্যেক প্রশ্নর উত্তর মধ্যে সরকার দেই নথিলে এই শীত অধিবেশনে যাহাকু নেই অসন্তোষ প্রকাশ করিথিলে বিরোধী ভুবনেশ্বর সালিয়া সাহিরে ঘটিছে এক অভাবনীয় ঘটনা জনে মা নিজের জন্মিত চারোটি শিশুকু বিভিন্ন সময়রে বিক্রি করিথিবা অভিযোগ করিছি চাইল্ড লাইন এই অভিযোগকু ভিত্তি করি নয়াপল্লী পুলিশ এবং চাইল্ড লাইন আজি সালিয়া সাহিরে চড়ো করিয়া সহিত গোটিয়ে তিন মাসর শিশুকু উদ্ধার করছেন উদ্ধার পরে শিশুটিকে চাইল্ড লাইনকু পঠাই দিয়া যাইতে বেলে বাকি তিনজন শিশুঙ্কর এপর্যন্ত কোনসি পত্তা মিলি না তবে এই ঘটনা পরে বাস্তবের রাজ্যের সরকারি যোজনা কিভাবে কার্যকারী হচ্ছে সে নেই উঠিছি অঙ্গুড়ি স্যার মো হাত ডাণা তোটে পড়লা আর কিছু উত্তর তার নাই যেতে আর কিছু কে পারিনি আশা তো রকিনি স্যার যদি দেলে বহুত ইয়ে হতা আনিথিলি স্যার তার স্বামী হচ্ছে মদুয়া যে পিলার বাপা তার স্ত্রী মামু পিলাকে দেলা কারণ তার পোষ মু তো খাই দিয়ে পারিনি পিলা ক্ষীর খাই পারিনি মতো খালি বাড়াবাড়ি করছি মো খালি ঘর পয়সা চলি মদ পিউছি তেমন করে পিলা তোম পোষ বড় হল মন মো তিনটা পিলা মু ভুল কম কলি মু তো পুণ্য কাম করছি আমি সাই পড়ছে খবর পাইছি সে যে চারোটি ছুঁয়া ভিতরে গোটি ছুঁয়া এই সেই জনতা নগর ভিতরে হি মা দিয়েছি আমি তাঁর ঘর আড্রেস পাইলু তাঁর পাখে আসিকা পৌঁছিলু বট পিলাটা সহ সে ইমোশনালি আটাচ হয়ে যাই এই ভিতরে তেমনি সে পিলাটিকে ছাড়া রাজি না তেমন আমি পুলিশর আইনের সহায়তার পিলাটিকে বর্তমান উদ্ধার করলু সেইটু পিলাটি সিডব্লুসিরে প্রডুস হব তার যা গভর্নমেন্টর গাইডলাইন অছে গভর্নমেন্টর যা প্রসিজর ভিতরে সে বর্তমান যাব পিলাটির বর্তমান সম্পূর্ণ দায়িত্ব সরকার নেবে এভাবে এক স্পর্শকাতর ঘটনাকে নেই সাধারণের প্রকাশ পাইছি উদ্বেগ লোকঙ্কর মত হেলা বিভিন্ন স্তরের কার্যকারী হেউথিবা সরকারি যোজনার সফল রূপায়ণ হয়ে পারুছি কি না সে নেই বিভাগীয় অধিকারী মানে উত্তরদায়ী রহিবার আবশ্যকতা রয়েছে
ଶ୍ରୀମନ୍ଦିର ସୁରକ୍ଷା ପ୍ରତି ପୁଣି ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଆଜି ପୁଣି ଥରେ ଶ୍ରୀମନ୍ଦିର ଉପରେ ଉଠିଛି ଡ୍ରୋନ୍ କ୍ୟାମେରା। ଚାରିଜଣ ଇସ୍କନ ରୁଷୀୟ ବିଦେଶୀ ପର୍ଯ୍ୟଟକ ସେମାନେ ଡ୍ରୋନ୍ କ୍ୟାମେରା ଉଡ଼େଇ ଶ୍ରୀମନ୍ଦିରର ବିଭିନ୍ନ ଜାଗାର ସୁଟିଂ କରିଛନ୍ତି। ଏ ଘଟଣା ପରେ ସିଂହଦ୍ୱାର ଥାନା ପୋଲିସ ଚାରିଜଣ ରୁଷୀୟ ନାଗରିକଙ୍କୁ ଅଟକ ରଖି ପଚରାଉଚରା କରିବା ସହିତ ଡ୍ରୋନ୍ କ୍ୟାମେରାକୁ ମଧ୍ୟ ଜବତ କରିଛି। ପୁଣି ଥରେ ଶ୍ରୀମନ୍ଦିର ପ୍ରତି ଦେଖାଯାଇଛି ବିପଦ ଏବଂ ଆଜି ଶ୍ରୀମନ୍ଦିର ସମ୍ମୁଖ ଥିବା ରାଧାବଲି ମଠ ଉପରୁ ଚାରିଜଣ ରଷିଆର ଇସ୍କନ ଭକ୍ତମାନେ ଡ୍ରୋନ୍ କ୍ୟାମେରାରେ ଶ୍ରୀମନ୍ଦିରର ଏରିଏଲ୍ ଭ୍ୟୁ ନେବା ସହିତ ଶ୍ରୀମନ୍ଦିର ବିଭିନ୍ନ ଜାଗାର ମଧ୍ୟ ଫଟୋଚିତ୍ର ଉତ୍ତୋଳନ କରିଥିଲେ ଏବଂ ଏହାକୁ ନେଇ ସିଂହଦ୍ୱାର ଥାନା ପୋଲିସ ପକ୍ଷରୁ ସେମାନଙ୍କୁ ସେଠାରୁ ଧରାଯାଇଥିଲା ଏବଂ ତାଙ୍କର ଡ୍ରୋନ୍ କ୍ୟାମେରାକୁ ଜବତ କରାଯାଇଥିଲା ଏବଂ ତାଙ୍କୁ ସିଂହଦ୍ୱାର ଥାନାରେ ମଧ୍ୟ ପଚରାଉଚରା କରାଯାଇଛି ଏବଂ ତାଙ୍କର ଭିସା ଏବଂ ପାସପୋର୍ଟକୁ ମଧ୍ୟ ଯାଞ୍ଚ କରାଯାଉଛି। କିଭଳି ଭାବେ ସିଂହଦ୍ୱାର ଥାନା ସମ୍ମୁଖରେ ଏଭଳି ଭାବରେ ସେ କାମ କଲେ, ତେଣୁ ବିଶେଷ ଭାବରେ କହିବାକୁ ଗଲେ ଏହା ଏକ ଶ୍ରୀମନ୍ଦିର ପ୍ରତି ବିପଦ ଦେଖାଯାଇଛି। କିନ୍ତୁ ବାସ୍ତବ ପକ୍ଷେ ଯାହା ଅଭିଯୋଗ ଆସୁଛି କି ତାକୁ ଯଦି 20 ଅଧଘଣ୍ଟା ପ୍ରାୟ ସୁଟିଂ ହୋଇଥାଏ ତେବେ ଅଳ୍ପ ସମୟର ଭିଜୁଆଲ୍ କେମିତି ଆସିଲା। ପୂର୍ବରୁ ମଧ୍ୟ 4 ବର୍ଷ ତଳେ ଏହିଭଳି ଭାବରେ ସିଂହଦ୍ୱାରର ସମ୍ମୁଖରୁ ବା ଶ୍ରୀମନ୍ଦିରର ଏରିଏଲ୍ ଭ୍ୟୁ ରେକର୍ଡିଂ ହୋଇଥିଲା, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ସେତେବେଳେ ମଧ୍ୟ ଅନେକ ଖୋଳତାଡ଼ କରାଯାଇଥିଲା, କିନ୍ତୁ କିଏ ଅପଲୋଡ଼ କରିଛି ବା ଯେହେତୁ ବିଦେଶରେ ହୋଇଛି ତା'ର ପାଖରେ ପୋଲିସ ପହଞ୍ଚି ପାରିନଥିଲା। ସେତେବେଳେ ମଧ୍ୟ DGP ଯିଏ ଥିଲେ ସେ ମଧ୍ୟ ସଞ୍ଜୀବ ମାରିକି ଏହାକୁ ଗୁରୁତ୍ୱ ଦେଇଥିଲେ ଏବଂ ଏହା ଉପରେ ପଦକ୍ଷେପ ନିଆଯିବ ବୋଲି କହିଥିଲେ। କିନ୍ତୁ ସେହି ଘଟଣା ପୁଣି ଥରେ ପୁନରାବୃତ୍ତି ହୋଇଛି ଏବଂ ଆଜି 4 ଜଣ ବିଦେଶୀ ପର୍ଯ୍ୟଟକ କିଭଳି ଭାବରେ ଆସିଲେ ଏବଂ ତାଙ୍କ ସହିତ ମଧ୍ୟ 2 ଜଣ ଗାଇଡ୍ ଥିଲେ, ସେମାନେ ମଧ୍ୟ ଘଟଣାସ୍ଥଳକୁ ପଳାଇଛନ୍ତି। କିନ୍ତୁ ବାସ୍ତବ ପକ୍ଷେ ପୋଲିସ ଜେରା ପରେ ଏହାର ସ୍ପଷ୍ଟ ହୋଇପାରିବ କି ସେମାନଙ୍କର ପ୍ରକୃତ ଶ୍ରୀମନ୍ଦିର ସୁଟିଂ କରିବା ଉଦ୍ଦେଶ୍ୟ କ'ଣ ଏବଂ କେଉଁ ଉଦ୍ଦେଶ୍ୟ ସେମାନେ ଓଡ଼ିଶା ଆସିଛନ୍ତି। ମୁଁ ଦେଖିଲି ଗୋଟେ ହେଲିକପ୍ଟର କ୍ୟାମେରା ବାଲା ହେଲିକପ୍ଟର ସେ ଉପରେ ଉଡ଼ୁଛି। ମୁଁ ଭାବିଲି ଏଇଟା ଆଗ କେତେ ସମୟ ବସିକି ଦେଖିଲି, ତାପରେ ମୁଁ ଭାବିଲି ଗୋଟେ ପୋଲିସ ପ୍ରଶାସନ ଛାଡ଼ିଛନ୍ତି ଭିଡ଼କୁ ଦେଖିକିରି। ଦେଖିଲା ଆସି ମୁଁ ହନିଲା ଆସିକି ରାଧାବଲି ମଠ ଉପରୁ ସେ ଫରିନିଅର ଲେଡ଼ିଜଟା ରିମୋଟ୍ କଣ୍ଟ୍ରୋଲ୍ କରୁଛି। ତାପରେ ହୁଆରେ ଆମେ ଗଲୁ ସେଇଠିକି, ଗଲା ଆସି ସେ ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ହେଲେ ଉଡ଼ି ସାରିଲାଣି ମନ୍ଦିର ଜଗମୋହନ କୀର୍ତ୍ତନ ଚକଡ଼ା ତା ବାଦ ସାନ ବେଦି। ମୁଁ ସକାଳେ ଲକ୍ଷ୍ମୀ ବଜାରରୁ ଏପଟେ ଫେରିଲା ବେଳେ ଦେଖିବାକୁ ପାଇଲି ଯେ ଜଗମୋହନ ଚାରିପଟେ ଗୋଟେ ଡ୍ରୋନ୍ଟେ ବୁଲୁଛି। ବହୁତ ଲୋକ ବି ପବ୍ଲିକ ସବୁ ଠିଆକି ଦେଖୁଛନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ଡ୍ରୋନ୍ଟା କେଉଁଠି ଉଡ଼ୁଛି ବୋଲି। ତାପରେ ଆମେ ଜାଣିବାକୁ ପାଇଲୁ ଯେ ରାଧାବଲ୍ଲଭ ମଠ ପକ୍କା ଉପରୁ 4 ଜଣ ଫରେନର୍ ଏ ଡ୍ରୋନ୍ ଉଡ଼େଇକି ସବୁ ସୁଟିଂ କରୁଛନ୍ତି। ଆଜ୍ଞା, ମନ୍ଦିର ସୁରକ୍ଷା ଆଜ୍ଞା ବହୁତ ଢିଲା ଅଛି, ପ୍ରତ୍ୟେକ ଦିନ ନୂଆ ନୂଆ ଇସ୍ୟୁ ଆଜ୍ଞା ବାହାରୁଛି, ଏ ଜିନିଷରେ ସରକାର ବି ଧ୍ୟାନ ଦେବା ଦରକାର। ଜଗନ୍ନାଥ ଧାମ ପରିକ୍ରମା କରିବା ପାଇଁ ଇସ୍କନ ଡିଭୋଟିଂ ତରଫରୁ ସେ ତାଙ୍କର ଟ୍ରାଫିକ୍ ସିଷ୍ଟମଟା ବାହାରେ ଗୋଟେ ଡ୍ରୋନ୍ କ୍ୟାମେରା ଉଡ଼େଇଥିଲେ, ଆଉ ଯେଉଁଥିରେ ପାଇଁ ସେମାନେ ପରମିସନ ନେଇନଥିଲେ ସେଥିପାଇଁ ଆମେ ତାଙ୍କୁ ଭେରିଫାଏ କରିବା ପାଇଁ ଆଣିଛୁ। ତାଙ୍କର ଡ୍ରୋନ୍ କ୍ୟାମେରାଟି ସିଜ୍ ହେଇଛି ଏବଂ ପାସପୋର୍ଟ ଭିସା ଭେରିଫାଏ ହେଲା ପରେ ସେମାନଙ୍କୁ ଏଲାଉ କରେ। ପୁଣି ଥରେ ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍ କ୍ୟାମେରା, ପୁଣି ତାହାକୁ ବିଦେଶୀ ପର୍ଯ୍ୟଟକମାନେ ଉଡ଼ାଉଥିଲେ ଏବଂ ବାରମ୍ବାର ଏହି ଘଟଣା ଘଟିବାରୁ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେବେ ସିଂହଦ୍ୱାର ଥାନା ଅଧିକାରୀଙ୍କ କହିବା କଥା ହେଲା ଇଣ୍ଟେଲିଜେନ୍ସ ସହିତ ଆଲୋଚନା କରି ସେମାନଙ୍କୁ ଛଡ଼ାଯାଇଛି। ତେବେ ଦେଖାଯାଉ ପ୍ରକୃତରେ ସେମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ତା ଆଗାମୀ ଦିନରେ ସ୍ପଷ୍ଟ ହୋଇପାରିବ। ରାଜଧାନୀରେ ବେଆଇନ ହସ୍ପିଟାଲ କ୍ଲିନିକ ନେଇ ଇଟିଭିରେ ସିରିଜ ରିପୋର୍ଟ ପ୍ରସାରଣ ପରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, କହିଛନ୍ତି ଘଟଣାର ତଦନ୍ତ କରାଯିବ। ସେପଟେ କିନ୍ତୁ ଜିଲ୍ଲାପାଳ କହିଛନ୍ତି ବେଆଇନ ହସ୍ପିଟାଲ ଓ କ୍ଲିନିକ ନେଇ ସ୍ୱାସ୍ଥ୍ୟ ବିଭାଗ ପାଖରେ ତଥ୍ୟ ରହିଛି, ବିଭାଗ ଯଦି ତଥ୍ୟ ଦିଏ ତାହେଲେ ନିଶ୍ଚିତ ଭାବେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବେଆଇନ ନର୍ସିଂହୋମ୍ କ୍ଲିନିକ ଚାଲିବା ଘଟଣାରେ ଇଟିଭିର ପ୍ରଭାବ, ସିରିଜ ରିପୋର୍ଟ ପ୍ରସାରଣ ପରେ ମୁହଁ ଖୋଲିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ, କହିଛନ୍ତି ଏ ସମ୍ପର୍କରେ ଅନୁଧ୍ୟାନ କରାଯାଇ ପଦକ୍ଷେପ ନିଆଯିବ। ରାଜଧାନୀରେ ବେଆଇନ ନର୍ସିଂହୋମ୍ କ୍ଲିନିକ ଚାଲିବା ନେଇ ଇଟିଭିରେ ତଥ୍ୟ ପ୍ରମାଣ ଷ୍ଟିଂ ଅପରେସନ ସହ ଖବର ପ୍ରସାରଣ ହୋଇଥିଲା। ବେଆଇନ ଭାବେ ବିନା ରେଜିଷ୍ଟ୍ରେସନରେ ଚାଲୁଥିବା ସଂସ୍ଥାର କେଳେଙ୍କାରୀ ଧରା ପଡ଼ିଥିଲା, କେମିତି ଚାଲୁଥିଲା ତାହାର ଗୁମର ବି ଖୋଲିଥିଲା। ଏବେ ଏସବୁ ବିଷୟ ଅନୁଧ୍ୟାନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ଯେଉଁ କଥାକୁ ଆପଣମାନେ ଆମ ଦୃଷ୍ଟିକୁ ଆଣିଛନ୍ତି ତାକୁ ନିଶ୍ଚିତ ଭାବରେ ଆମେ ଅନୁଧ୍ୟାନ କରି ଦେଖିବୁ। ସେପଟେ ଖୋର୍ଦ୍ଧା ଜିଲ୍ଲାପାଳ ଚାଞ୍ଚଲ୍ୟକର ସୂଚନା ଦେଇଛନ୍ତି ଯେଉଁ ନର୍ସିଂହୋମ୍ କ୍ଲିନିକ ଗୁଡ଼ିକ ବେଆଇନ ସେଗୁଡ଼ିକ ତୁରନ୍ତ ବନ୍ଦ କରାଯିବା ଦରକାର ବୋଲି କହିଛନ୍ତି। ବେଆଇନ ସଂସ୍ଥା ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ନିକଟରେ ତଥ୍ୟ ରହିଛି, ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ପ୍ରଦାନ କଲେ ସମ୍ପୃକ୍ତ ସଂସ୍ଥା ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି ଜିଲ୍ଲାପାଳ। ବେଆଇନ କାର୍ଯ୍ୟକୁ ଯାଞ୍ଚ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳ କ୍ଷମତାପ୍ରାପ୍ତ କର୍ତ୍ତୃପକ୍ଷ
ଏହି କମିଟିରେ ସିଡିଓ ବି ରହିଛନ୍ତି। ନିୟମ ଅନୁଯାୟୀ ମଧ୍ୟ ଯଦି କେହି ବେଆଇନ ଭାବରେ କରୁଛନ୍ତି, ବେଆଇନ ଫଙ୍କସନ କରାଉଛନ୍ତି, ତାଙ୍କ ରେଜିଷ୍ଟ୍ରେସନ ମୋଟେ ନାହିଁ, ତାକୁ ତ ବନ୍ଦ କରିଦେବା କଥା। ହେଲ୍ଥ ଡିପାର୍ଟମେଣ୍ଟ ସେଗୁଡ଼ାକ ଲୋକେଟ୍ କରିବା କଥା, ବିନା ତାଙ୍କର ରେଜିଷ୍ଟ୍ରେସନରେ ସେମାନେ କିଏ କରିଛନ୍ତି। ଆମର ଯେଉଁ ହେଲ୍ଥ ସେକ୍ସନ୍ସ ଅଛନ୍ତି, ସିଡିଓ ବିଡିଓ ଅଛନ୍ତି, ସେମାନେ ତାକୁ ଦେଖିକରି ବାହାର କରିବେ, ଏବଂ ବାହାର କଲେ ଆମ ପାଖରେ ବି ନିର୍ଦ୍ଦିଷ୍ଟ ଭାବରେ ଖବର ନାହିଁ, ନିର୍ଦ୍ଦିଷ୍ଟ ଭାବରେ ଖବର ଆମ ପାଖକୁ ବି ଆସିଲେ ଆମେ ତାକୁ ତୁରନ୍ତ ନିଆହେବ, ଏଥିରେ କିଛି ଅସୁବିଧା ନାହିଁ। ରାଜଧାନୀରେ ବେଆଇନ ନର୍ସିଂହୋମ୍ ଓ କ୍ଲିନିକ ଉପରେ ଅନୁଧ୍ୟାନ କରାଯିବ ବୋଲି ମନ୍ତ୍ରୀଙ୍କ ପ୍ରତିଜ୍ଞା ପରେ କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ, ତା ଉପରେ ସମସ୍ତଙ୍କ ନଜର। କଟକ ଚାଉଳିଆଗଞ୍ଜ ଥାନା ପୋଲିସ ଆଜି ଜଣେ ସିନ୍ଧିଚୋରକୁ ଗିରଫ କରିଛି। ତା ନାଁ ପପୁ ଓରଫ ଅଗ୍ନିମିତ୍ର ମହାନ୍ତି। କଟକ ନୂଆପଡ଼ାଠାରେ ରହୁଥିବା ପପୁଠାରୁ ଚୋରି ହୋଇଥିବା ପାଖାପାଖି 5,00,000 ଟଙ୍କାର ସୁନା ଅଳଙ୍କାରକୁ ପୋଲିସ ଜବତ କରିଛି, ଯାହା ଏକ ସାମ୍ବାଦିକ ସମ୍ମିଳନୀରେ ଜୋନ୍ 1 ଏସିପି ତ୍ରିନାଥ ମିଶ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତାଙ୍କ କହିବା ମୁତାବକ ପପୁ ନାଁରେ ପୂର୍ବରୁ 9 ଚୋରି ଏବଂ ଚିନ୍ତାଇ ମାମଲା ଥିଲା, ଏବଂ ଏହି ଯେଉଁ ମାମଲା ନୂଆ କରି 2 ମାମଲା ତା ପଛରେ ଯୋଡ଼ାଯାଇଛି, ଯାହାଫଳରେ କି ସେ ମାମଲା ସଂଖ୍ୟା ବର୍ତ୍ତମାନ 11 ପହଞ୍ଚିଛି। ତେବେ ପପୁର ସ୍ପେଶାଲିଟି ହେଲା ବା ଖାସିୟତ ହେଲା, ସେ ଦିନବେଳେ ହିଁ ରେକି କରିଥାଏ ଏବଂ ଦିନବେଳେ ହିଁ ଲୋକଙ୍କ ଘରେ ପଶିକି କଳାକନା ବୁଲେଇଥାଏ। 21 ଦିନ 1:30-3 ଭିତରେ ଟାଇମ୍ ତ ଆକ୍ଚୁଆଲି କହିପାରୁନି, ଅଫିସରେ ଥିଲି। 3 ବେଳକୁ ମିଷ୍ଟର ଫୋନ୍ କଲେ ଯେ ଘରକୁ ଆସ, ଆସିଲା ବେଳକୁ କିଛି ବି ନାହିଁ ଜିନିଷ, ଆଲମିରା ମିଳା ଅଛି। ଚୋରି କେମିତି ତ ହେଲା ସେଇଟା ତ ଆମେ ବି ଜାଣିନୁ। ମିଷ୍ଟର ଆକ୍ଚୁଆଲି ଘରେ ଥିଲେ, ମାନେ ଉଠିଲା ବେଳକୁ ନିଦ ଲାଗିଯାଇଛି, ଆଖି ଲାଗିଯାଇଛି, ଉଠିଲା ବେଳକୁ ଆଲମିରା ଖୋଲା ଅଛି, ଜିନିଷ ବି କିଛି ନାହିଁ। ତା ନାଁରେ ଆଗରୁ 9 କେସ୍ ମଧୁପାଟଣା ଥାନା ଏବଂ ମର୍କତନଗର ଥାନାରେ ଅଛି। ଏଇ ଏମ୍ଓର ଦିନବେଳେ କେହି ନଥିବା ଅବସ୍ଥାରେ ବା ତାଲା ପଡ଼ିଥିବା ଘର ସେ ଭାଙ୍ଗି ପଶିକିରି ଜିନିଷ ଚୋରି କରେ। ଯେଉଁ 2 ବଣିଆକୁ ସେ ବିକ୍ରି କରିଥିଲା, ସେ ବଣିଆ 2 ମଧ୍ୟ ଗିରଫ ହୋଇଛନ୍ତି। ବିଶେଷ କରି ଯେଉଁ ଘରଗୁଡ଼ିକ ଦିନବେଳେ ବନ୍ଦ ରୁହେ ସେ ଘରକୁ ସେ ଚିହ୍ନଟ କରିଥାଏ ଏବଂ ତାପରେ ଗେଟ୍ ଭାଙ୍ଗି ଏବଂ ତାଲା ଭାଙ୍ଗି ସହଜରେ ଘର ଭିତରେ ପଶି ଚୋରି କରିଥାଏ। ବାଲେଶ୍ୱରରେ ଶିଳ୍ପ ପ୍ରତିଷ୍ଠା ପାଇଁ ସରକାରଙ୍କ ଯୋଜନା ହେଲା, ଯୋଜନାର ବାସ୍ତବ ରୂପ ଦୀର୍ଘ 10 ବିତି ଯାଇଥିଲେ ମଧ୍ୟ ତାହା ବାସ୍ତବ ଚିତ୍ର ନେଇପାରିଲା ନାହିଁ। ରେମୁଣା ବ୍ଲକ ସୋମନାଥପୁର ଅଞ୍ଚଳର ଆଖପାଖର 9 ଗାଁରେ 1200 ଜମି ଇଡ଼କ ପକ୍ଷରୁ ନୋଟିସ୍ ଜାରି କରାଗଲା, ଲୋକଙ୍କ ଜମି ଅଧିଗ୍ରହଣ ପାଇଁ ନୋଟିସ୍ ଦିଆଗଲା। ଜମି ବିକ୍ରିବଟା କରିପାରିବେନି ବା କାହାକୁ ବନ୍ଧା ଦେଇପାରିବେନି, ଏଭଳି ସ୍ଥିତି 10 ବିତି ଯାଇଥିଲେ ମଧ୍ୟ ଗୋଟିଏ ବି ଶିଳ୍ପ ପ୍ରତିଷ୍ଠା ହୋଇପାରିଲାନି। ଲୋକମାନେ ଏବେ ଜମି ନ ବିକିପାରିବା ଦ୍ୱାରା ଅନେକ ସମସ୍ୟାର ଗତି କରୁଛନ୍ତି। ଏଠି ତ 1200-1300 ଆମର ଚାଷ ଜମି ପୁରା ବର୍ବାଦ ହୋଇକି ପଡ଼ିଛି। ମୋର ପ୍ରାୟ 75% ଏଜୁକେଟେଡ୍ ପର୍ସନ୍ ଏବେ ବି ବେକାର ହୋଇକି ପଡ଼ିଛନ୍ତି। ଆଶା ଦେଲେ କହିଲେ ଜମି ନେବେ କହିକି ଆଜି ପର୍ଯ୍ୟନ୍ତ ବି ଜମିର କେହି କିଣାବିକା ବି ନେଉନାହାନ୍ତି, ବେକାର ହୋଇକି ପଡ଼ିଆ ପଡ଼ି ରହିଲା। ଯେ ଇଏ ଯେଉଁ 1200 ସେମାନେ ଅଧିଗ୍ରହଣ କରିବା ପାଇଁ 4-1 ନୋଟିଫିକେସନ୍, ତାପରେ 6-1 ନୋଟିଫିକେସନ୍ ହୋଇଥିଲା, ସେ ଲୋକମାନେ ନା ବିକିପାରୁଛନ୍ତି ବାହାର ଲୋକଙ୍କୁ, ନା ଇଡ଼କୋ ତାକୁ ଅଧିଗ୍ରହଣ କରିକି ତାଙ୍କୁ କୌଣସି କମ୍ପେନ୍ସେସନ୍ ଦେଇଛି ଆଜି ଯାଏଁ। ତ ଇଏ ଯେଉଁ ଶିଥିଳତା ରହିଛି ତା ବାବଦରେ ମଧ୍ୟ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଏଠି ମାନ୍ୟବର ସାଂସଦଙ୍କୁ ଦେଖା କରି ତାଙ୍କୁ ଅବଗତ କରାଇଥିଲୁ, ଆଉ ସେ ମଧ୍ୟ ତାକୁ ଟେକ୍ଅପ୍ କରିଛନ୍ତି ବୋଲି ଇସ୍ୟୁଟିକୁ ସେ କହିଛନ୍ତି। ହାଇ ଲେବୁଲ୍ରେ ଶିଳ୍ପ ଅନୁଷ୍ଠାନ ଦେଇଥିଲେ ରୋଜଗାର ପାଇଥାନ୍ତେ, ନିଯୁକ୍ତି ହୋଇଥାନ୍ତା, ଶିଳ୍ପ ବିକାଶ ହୋଇଥାନ୍ତା, ଅଞ୍ଚଳର ବେକାରୀ ଦୂର ହୋଇଥାନ୍ତା, ତାହା ବାସ୍ତବ ଚିତ୍ର ହୋଇପାରିଲାନି। ଏଭଳି ସ୍ଥିତିରେ ବାଲେଶ୍ୱର ଜିଲ୍ଲା କର୍ତ୍ତୃପକ୍ଷ ବା ଇଡ଼କୋ କର୍ତ୍ତୃପକ୍ଷ କୌଣସି ଉତ୍ତର ଦେଉନାହାନ୍ତି ଯେ ଏବେ କ'ଣ ହେବ ସ୍ଥିତି, ଲୋକଙ୍କର ସମସ୍ୟାର ସମାଧାନ ବାଟ କ'ଣ ହେବ ତାହା ମଧ୍ୟ ଉତ୍ତର ନାହିଁ। ଯେଉଁ ଇଡ଼କୋ ନେବା କଥା ଆଜି ପର୍ଯ୍ୟନ୍ତ ଲୋକଙ୍କ ସାଙ୍ଗରେ ଭୁଆ ବୁଲେଇ ଚାଲିଛନ୍ତି, ଆସିକି 5-7 ହେଲା, 8 ହେଲା ଲୋକମାନଙ୍କୁ ବୁକା ବନେଇ ଚାଲିଛନ୍ତି। ଆଗାମୀ ଦିନ ଗୋଟେ ବହୁତ ବଡ଼ ଜନ ଆନ୍ଦୋଳନ ହେବ ସେ ଅଞ୍ଚଳ ଲୋକମାନେ, ଯେଉଁ ଚାଷୀମାନେ ଜମିକୁ ଚାଷ କରିପାରୁନାହାନ୍ତି, ବିକିପାରୁନାହାନ୍ତି, ଝିଅ ବାହା କରିପାରୁନାହାନ୍ତି, ଘର କରିପାରୁନାହାନ୍ତି, ଭାରି ଦୁଃଖଦାୟ କଥା। ଓଡ଼ିଶା ସରକାର ନିଷ୍ପତ୍ତି କରିସାରିଛନ୍ତି 1100 ଜମି ନେବେ, ଏଥିରେ କୌଣସି ଦ୍ୱିମତ ନାହିଁ। ଗୋଟିଏ କଣ୍ଟ୍ରୋଭର୍ସି ଆସିଛି ଯେ ଏଇଟା ପୁରୁଣା ରେଟ୍ରେ ନିଆଯିବ କି ନୂଆ ରେଟ୍ରେ ନିଆଯିବ, ଏଇ ଇସ୍ୟୁଟା ଲ ଡିପାର୍ଟମେଣ୍ଟକୁ ଯାଇଛି, ଲ ଡିପାର୍ଟମେଣ୍ଟ ଏଜିଙ୍କର ମତାମତ ମାଗିଛନ୍ତି, ତାପରେ ଏଥିରେ ଗୋଟେ ଡିସିସନ୍ ହେବ, ଆଇଦର ଓଲ୍ଡ ରେଟ୍ ଅର୍ ନ୍ୟୁ ରେଟ୍। ଆଉ ଅଧିଗ୍ରହଣ କରିବାରେ ଆଉ କୌଣସି ସମସ୍ୟା ନାହିଁ, ସରକାର ନିଶ୍ଚିତ ଭାବରେ ଡିଟରମାଇନ୍ ଅଧିଗ୍ରହଣ କରିବେ। ଅନ୍ୟପଟେ ରାଜନୀତିକ ଲୋକ କହୁଛନ୍ତି ବା ସାଂସଦ ବିଧାୟକ ପ୍ରତିନିଧି କହୁଛନ୍ତି ଶିଳ୍ପ ପ୍ରତିଷ୍ଠା ପାଇଁ ସରକାର ଯୋଜନା କରୁଛନ୍ତି, ତେବେ ପ୍ରକୃତର ବାସ୍ତବ ଚିତ୍ର ସମ୍ବାଦପୁର ଅଞ୍ଚଳରେ ଇଡ଼କ ପକ୍ଷରୁ ନେଇଥିବା ଜମି ଏବେ ସ୍ଥିତି କ'ଣ ହେବ ତାହା ସମୟ ଜଣାପଡ଼ିବ।
ରାଉରକେଲା ଇସ୍ପାତ କାରଖାନାରେ ବାରବାର ଦୁର୍ଘଟଣା ଘଟୁଥିବାରୁ ଏହା ପ୍ରତିବାଦରେ ସିଟୁ ପକ୍ଷରୁ ଆଜି କାରଖାନା ବାଷ୍ପୀତ ବିଭାଗର ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଉରକେଲା ଇସ୍ପାତ କାରଖାନାରେ ସୁରକ୍ଷା ବ୍ୟବସ୍ଥାକୁ ସଠିକ୍ ଭାବେ ପାଳନ କରାଯାଉନଥିବାରୁ କାରଖାନାରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ସିଟୁ ଶ୍ରମିକ ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି। ରାଉରକେଲା ସହରର ଉଦିତନଗରଠାରେ ଥିବା କାରଖାନା ବାଷ୍ପୀତର ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ସିଟୁ ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସିଟୁର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଷ୍ଣୁ ମହାନ୍ତିଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଉରକେଲା ଇସ୍ପାତ କାରଖାନାରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ରାଉରକେଲା ଇସ୍ପାତ କାରଖାନାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଦାବି କରାଯାଇଥିଲା। ଡେପୁଟି ଡାଇରେକ୍ଟର ଅଫ୍ ଫ୍ୟାକ୍ଟ୍ରିଜ୍ ଆଣ୍ଡ ବଏଲର୍ଙ୍କ ଅଫିସ୍ ସମ୍ମୁଖରେ ବିକ୍ଷୋଭ କରାହେଉଛି। ଦାବି ହେଉଛି ଯେ ରାଉରକେଲା ଇସ୍ପାତ କାରଖାନାରେ ଯେଉଁ ବାରମ୍ବାର ଦୁର୍ଘଟଣା ଘଟୁଛି ମ୍ୟାନେଜମେଣ୍ଟର ଅବହେଳା ପାଇଁ, ମ୍ୟାନେଜମେଣ୍ଟ ଯେଉଁ ଭାବରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଫ୍ୟାକ୍ଟ୍ରି ଆଇନକୁ କାର୍ଯ୍ୟକାରୀ କରିବା କଥା, ଫ୍ୟାକ୍ଟ୍ରି ରୁଲ୍ ଅନୁଯାୟୀ କାର୍ଯ୍ୟ କରିବା କଥା, ତା ମ୍ୟାନେଜମେଣ୍ଟ କରୁନାହିଁ। ତା ବିରୁଦ୍ଧରେ ଆଜି ଏହି ବିକ୍ଷୋଭ ସଂଘଟିତ କରାଯାଇଛି। ଆମେ ଦାବିପତ୍ର ଦେଉଛୁ ଯେ ଏମାନଙ୍କ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ୍ ବ୍ୟାପକ ଶ୍ରମିକ ଆନ୍ଦୋଳନ କରାଯାଉ। ଏହି ବିକ୍ଷୋଭ ପ୍ରଦର୍ଶନ ଅନୁଷ୍ଠିତ ହେବା ପରେ ସିଟୁର କର୍ମକର୍ତ୍ତାମାନେ କାରଖାନା ଓ ବାଷ୍ପୀତ ବିଭାଗର ଉପନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବରିଷ୍ଠ ନାଗରିକମାନଙ୍କର ସୁରକ୍ଷା ନିମନ୍ତେ ଏବେ ଅଣ୍ଟା ଭିଡ଼ିଛି ପୋଲିସ ପ୍ରଶାସନ। ଗଞ୍ଜାମ ଜିଲ୍ଲାରେ ପ୍ରଥମେ ହିଞ୍ଜିଳିକାଟୁ, ପରେ ବ୍ରହ୍ମପୁର ଏବଂ ଆଜି ସଦର ମହକୁମା ଛତ୍ରପୁଠାରେ ଅନୁଷ୍ଠିତ ହୋଇଯାଇଛି ବରିଷ୍ଠ ନାଗରିକମାନଙ୍କ ନିମନ୍ତେ ଏକ ସେଲ୍। ତେବେ ଆଜିର ଏହି କାର୍ଯ୍ୟକ୍ରମରେ 33 ଜଣ ବରିଷ୍ଠ ନାଗରିକମାନଙ୍କୁ ଚୟନ କରାଯାଇ ସେମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯିବା ସହିତ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା। ଉଭୟ ଗଞ୍ଜାମ ଓ ବ୍ରହ୍ମପୁର ପୋଲିସ ଜିଲ୍ଲା ଦାୟିତ୍ୱରେ ଥିବା ଏସ୍ପି ଆଶିଷ କୁମାର ସିଂ ବରିଷ୍ଠ ନାଗରିକ ସୁରକ୍ଷା ସେଲ୍ର ଶୁଭାରମ୍ଭ କରିଥିଲେ। ଏହି ସୁରକ୍ଷା ସେଲ୍ରେ ଜଣେ ନୋଡାଲ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। ପ୍ରତି ସପ୍ତାହରେ 2 ଥର ନୋଡାଲ ଅଫିସର ବରିଷ୍ଠ ନାଗରିକଙ୍କ ନିକଟକୁ ଯାଇ ସେମାନଙ୍କର ଭଲମନ୍ଦ ବୁଝିବେ। କୌଣସି ଅସୁବିଧାର ସମ୍ମୁଖୀନ ହେଲେ ପୋଲିସ ପକ୍ଷରୁ ଜାରି କରାଯାଇଥିବା ଟେଲିଫୋନ୍ ନମ୍ବରକୁ କଲ୍ କରି ଜଣାଇବାକୁ ବରିଷ୍ଠ ନାଗରିକ ପରାମର୍ଶ ଦିଆଯାଇଛି ବୋଲି ଏସ୍ପି ଏହି ଅବସରରେ ସୂଚନା ଦେଇଛନ୍ତି। ଯେଉଁ ସିନିୟର ସିଟିଜେନ୍ ମାନେ ଅଛନ୍ତି, ଯାହାର ପରିବାର ସାଙ୍ଗରେ ରହୁନାହାନ୍ତି, କିମ୍ବା ଯେଉଁମାନେ ଡିଫରେଣ୍ଟ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାଙ୍କୁ ଆଜି ଆମେ ଆଇଡେଣ୍ଟି କାର୍ଡ଼ ପୋଲିସ ତରଫରୁ ଇସ୍ୟୁ କରିଛୁ। ଗୋଟେ ନୋଡାଲ ଅଫିସର ଆମେ ଥାନାରେ ନିଯୁକ୍ତ କରୁଛୁ, ତାର କାମ ଥିବ ସବୁ ସିନିୟର ସିଟିଜେନ୍ ମାନଙ୍କ ଯେଉଁ ଆଇଡେଣ୍ଟିଫାଏଡ୍ ଆଣ୍ଡ କାର୍ଡ଼ ହୋଲ୍ଡର ଅଛନ୍ତି ତାଙ୍କ ପାଖରେ ଯିବେ ୱିକଲି ବେସିସ୍ରେ, ଫୋର୍ଟନାଟଲି ବେସିସ୍ରେ ତାଙ୍କର ଡିଫରେଣ୍ଟ ଟାଇପ୍ର ପ୍ରୋବ୍ଲେମ୍ ଶୁଣିବେ, ନୋଟ୍ ଡାଉନ୍ କରିବେ, ତାର ଫାସିଲିଟେସନ୍ କରିବେ, ନିଜ ଲେଭେଲ୍ରେ ଯେଉଁ ସଲ୍ଭ ନହେଲା ତ ଆଇଆସି କିମ୍ବା ଏସ୍ପିରେ ନଲେଜ୍ରେ ଆଣିବେ। ବରିଷ୍ଠ ନାଗରିକମାନଙ୍କୁ ପରିଚୟପତ୍ର ଦିଆଗଲା ଏବଂ ତାଙ୍କର ସୁରକ୍ଷା ଏବଂ ଅନ୍ୟାନ୍ୟ ଦାୟିତ୍ୱ ପୋଲିସ ବିଭାଗ ତରଫରୁ ନିଆଯିବ। ଯେଉଁ ରହିଛି 15 ଦିନକୁ ଥରେ ତାର ଏଠି ଯେଉଁ ନୋଡାଲ ଅଫିସର ରହିବେ, ସେ ଯାଇକି ତାଙ୍କର ଅନେକ ଯାହା ସବୁ ସୁରକ୍ଷା ଏବଂ ଅନ୍ୟାନ୍ୟ ସୁବିଧା ରହିଛି ତାଙ୍କ ପାଇଁ ସେଇଟା ପୋଲିସ ବିଭାଗ ତରଫରୁ କରାଯିବ। ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚ ତରଫରୁ ଯେଉଁ ଆମକୁ ଯେଉଁ ସମ୍ମାନିତ କରିଛନ୍ତି ପୋଲିସ ବାହିନୀକୁ, ଆଉ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ଏଇ ମଞ୍ଚରେ ଯେଉଁ ଆୟୋଜନ ହୋଇଥିବାରୁ ଆମେ ପୋଲିସ ପାଇଁ ଯେଉଁ ଆମର ବହୁତ ଯେଉଁ ଭୟ ଥିଲା ସେ ଭୟଟା ଆମର ଦୂରୀଭୂତ ହୋଇଯାଇଛି। ଆମକୁ ଯେଉଁ ସେମାନେ ଘର ଘର ବୁଲିକି ଯେଉଁ ସୁରକ୍ଷା ଦେବି ବୋଲି କହୁଛନ୍ତି, ସେଇଟାକୁ ଆମେ ମାନେ ଅନ୍ତର ସହିତ ସ୍ୱାଗତ କରୁଛୁ। ପୋଲିସ ପ୍ରଶାସନ ପକ୍ଷରୁ ନିଆଯାଇଥିବା ଏହିଭଳି ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରାଯାଇଛି। ତେବେ ଏହି ପ୍ରକାର ପଦକ୍ଷେପ ବରିଷ୍ଠ ନାଗରିକମାନଙ୍କ ନିମନ୍ତେ କିଭଳି ସହାୟକ ହେଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ବାରବାଟୀ T20 ପାଇଁ ମଝିରେ ଆଉ 5ଟି ଦିନ ରହିଲା, ଆଉ ଅନୁବନ୍ଧିତ ସଂଘଗୁଡ଼ିକର ଟିକେଟ୍ ବିକ୍ରିର ପ୍ରଥମ ଦିନରୁ ସ୍ପଷ୍ଟ ବାରି ହେଉଛି ଉତ୍ସାହ। ପ୍ରଥମ ଦିନରେ 80% ଟିକେଟ୍ ବିକ୍ରି ହୋଇଛି ଏବଂ ବାକି ଯେଉଁ ଟିକେଟ୍ ରହିଛି ଆସନ୍ତାକାଲି ବିକ୍ରି ହୋଇଯିବ ବୋଲି ଆୟୋଜକମାନେ ଆଶା ରଖିଛନ୍ତି। ଅନ୍ୟପକ୍ଷରେ 16 ଆଉ 17 ତାରିଖ 2 ଦିନ ଧରି ସାଧାରଣ ଦର୍ଶକମାନେ କାଉଣ୍ଟରରେ ଟିକେଟ୍ ନେବେ। 3ଟି କାଉଣ୍ଟରରେ ଏସବୁ ଟିକେଟ୍ ବିକ୍ରି ହେବ, ଲମ୍ବା ଧାଡ଼ି ଲଗାଇ ଟିକେଟ୍ ସମସ୍ତେ ନେବେ। ବାରବାଟୀର ଉତ୍ସାହ ଯଦି ଦେଖିବା, ପିଚ୍ ଆଉ ପଡ଼ିଆ ପ୍ରସ୍ତୁତ ହୋଇସାରିଲାଣି, ଆୟୋଜକଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକ ଆଶା ରଖିଛନ୍ତି ବଢ଼ିଆ T20 ଏଥର ଦେଖିବାକୁ ମିଳିବ। ଗତ ମ୍ୟାଚ୍ରେ ଯେଉଁଭଳି ଭାରତ ଭଲ ପ୍ରଦର୍ଶନ କରିଥିଲା ଏବଂ ଲମ୍ବା ଲଢ଼େଇ ପରେ ମ୍ୟାଚ୍ ଜିତିଥିଲା, ସେହିଭଳି ପ୍ରଦର୍ଶନ ଟିମ୍ ଇଣ୍ଡିଆ ଏଠାରେ କରିବ। ବିଶେଷ କରି ଧୋନି, ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅନ୍ୟ ଯୁବ ଖେଳାଳିମାନେ ଏଠି ଦମଦାର ପ୍ରଦର୍ଶନ କରିବେ। ପିଚ୍ ଆଉ ଆଉଟଫିଲ୍ଡର ପ୍ରସ୍ତୁତିକୁ ଦେଖିଲେ ଲାଗୁଛି ଟିକେ ଭଲ ସ୍କୋର ହେବ ଏବଂ ଦମଦାର ଲଢ଼େଇ ହେବ, ଯେହେତୁ T20 ମ୍ୟାଚ୍ ଶ୍ରୀଲଙ୍କା ଟିମ୍ ମଧ୍ୟ ବେଶ୍ ଭଲ କରିବ ବୋଲି ସମସ୍ତେ ଆଶା ରଖିଛନ୍ତି। ଆଉ ସାଧାରଣ ଦର୍ଶକମାନେ ଯେତେବେଳେ କାଉଣ୍ଟରରେ ଲମ୍ବା ଧାଡ଼ି ଲଗାଇବେ, ଉତ୍ସାହ ତ ନିଶ୍ଚିତ ଭାବରେ ଦ୍ୱିଗୁଣିତ ହେବ। ବର୍ତ୍ତମାନ ଟିକେଟ୍ ଆଭେଲେବୁଲ୍ ବର୍ତ୍ତମାନ ଆମ ପାଖରେ ଅଛି 9300 ପାଖାପାଖି,
ଯେଉଁଥିରେ କି ଆଜି ଆପଣଙ୍କର 14-15 ସେଲିଂ ରହିବ। 16-17 ଆମେ ପବ୍ଲିକ୍ ମାନଙ୍କ ପାଇଁ ରଖିଛୁ, ଯେଉଁଟାକି ଆମ ପାଖରେ 12,000 ସମଥିଙ୍ଗର 12,900 ପାଖାପାଖି ଆମେ ଟିକେଟ୍ ରଖିଛୁ। ଆପଣ DD ମାଧ୍ୟମରେ ରଖିଛୁ, ଦ୍ୱିତୀୟଟି ଆମର କ୍ୟାସ୍ ମାଧ୍ୟମରେ ରଖିଛୁ, ଏବଂ ତୃତୀୟଟି ଆପଣ ଯଦି ଚାହିଁଲେ ସ୍ୱାପ୍ ବି କରିପାରିବେ। ଜିଲ୍ଲା କ୍ଲବ୍ ସ୍କୁଲ କଲେଜ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଅଛନ୍ତି, ଯେତେ ଆପ୍ଲିକେସନ୍ ବଡ଼ି ଅଛି, ସମସ୍ତଙ୍କ ପାଇଁ 14-15 ଦୁଇ ଦିନ ଧରି ଟିକେଟ୍ ବିକ୍ରି ହେବ। ଫିଲ୍ଡ ବି ପ୍ରିପାରେସନ୍ ସରିଲାଣି, ସାନିଟାରୀ ବି ସରିଲାଣି, ୱାଟର୍ ସିଷ୍ଟମ୍ ଆମର ପ୍ରାୟ ପାଖାପାଖି ସରିବା ପରେ ପ୍ରାୟ ପ୍ରାୟ ସବୁ ପ୍ରକାର ପ୍ରସ୍ତୁତି ସରିଲାଣି। ଗ୍ୟାଲେରୀରେ ଯେଉଁଠି ଚେୟାର ପଡ଼ିବା କଥା ସେଠି ସବୁ ଚେୟାର ଫେୟାର ପଡ଼ି ସାରିଲାଣି, ନେଟ୍ ବି ଟଙ୍ଗା ହୋଇସାରିଲାଣି। କେବଳ କଟକରେ ନୁହେଁ, ସାରା ରାଜ୍ୟରୁ ଆସିଥିବା ବିଭିନ୍ନ ଜିଲ୍ଲାର ପ୍ରତିନିଧିମାନେ କହୁଛନ୍ତି ଯେ ସେମାନଙ୍କ ଜିଲ୍ଲାରେ ମଧ୍ୟ 12-ଟି T20 ପାଇଁ ନାହିଁ ନଥିବା ଉତ୍ସାହ। ସମସ୍ତେ ଆସିବେ, ଗ୍ୟାଲେରୀ ଭର୍ତ୍ତି ହେବ ଏବଂ ଗୋଟେ ବଢ଼ିଆ 12-ଟିରେ T20 ମ୍ୟାଚ୍ ଦେଖିବାକୁ ମିଳିବ।